ବ୍ଲୁ ହ୍ୱେଲ୍ ଏବଂ ମୋମୋ ପରେ ବର୍ତ୍ତମାନର ଯୁବପିଢ଼ି ଛନ୍ଦି ହୋଇଗଲେଣି ପବ୍ଜି ଗେମ୍ରେ। ଏହା ଏକ ଏମିତି ଗେମ୍, ଏହି ଗେମ୍ରେ ବର୍ତ୍ତମାନର ଯୁବପିଢ଼ି ଘଣ୍ଟା ଘଣ୍ଟା ଧରି ନିଜର ସମୟ ବିତାଉଛନ୍ତି। ଏହି ଗେମ୍ ଖେଳିବା ଦ୍ୱାରା ବର୍ତ୍ତମାନର ଯୁବପିଢ଼ି ଶାରୀରିକ ଏବଂ ମାନସିକ ଚାପର ଶିକାର ମଧ୍ୟ ହେଉଛନ୍ତି। ତଥାପି ବଦଳୁନି ପରିସ୍ଥିତି। ଆପଣଙ୍କ ଘରେ କିଏ ଘଣ୍ଟା ଘଣ୍ଟା ଧରି ମୋବାଇଲରେ ବ୍ୟସ୍ତ ରହୁଛନ୍ତି କି? ତେବେ ଆପଣମାନେ ସଜାଗ ହୋଇଯାଆନ୍ତୁ, କାରଣ ସେମାନେ ଘଣ୍ଟା ଘଣ୍ଟା ଧରି ପବ୍ଜି ଗେମ୍ ଖେଳିବାରେ ବ୍ୟସ୍ତ ରହୁଛନ୍ତି, ଯାହା ବର୍ତ୍ତମାନର ସବୁଠାରୁ ବଡ଼ ସମସ୍ୟା ହୋଇଛି। ମିଳିଥିବା ସୂଚନା ଅନୁସାରେ 2-3 ଦିନ ତଳେ ତେଲେଙ୍ଗାନାର ଗୋଟେ ପିଲାର ମୃତ୍ୟୁ ଘଟିଛି। ଡାକ୍ତରଙ୍କର କହିବା ଅନୁଯାୟୀ ସେ ପିଲାଟି ପବ୍ଜି ଗେମ୍ ବାରମ୍ବାର ଖେଳୁଥିଲା, ଏମିତିକି 3-4 ଘଣ୍ଟା ପର୍ଯ୍ୟନ୍ତ ମଧ୍ୟ ସେ ପବ୍ଜି ଗେମ୍ରେ ବ୍ୟସ୍ତ ରହୁଥିଲା, ଯାହାଫଳରେ କି ତା'ର ମାନସିକ ଚିନ୍ତା ଏତେ ମାତ୍ରାରେ ବଢ଼ିଯାଇଥିଲା କି ତା'ର 2 ଦିନ ତଳେ ମେଡ଼ିକାଲରେ ମୃତ୍ୟୁ ଘଟିଛି। ପବ୍ଜି ଗେମ୍ ଏକ ଏମିତି ଗେମ୍ ଯେଉଁ ଗେମ୍ରେ ଆପଣଙ୍କୁ ଅପରପକ୍ଷର ପ୍ଲେୟାର୍କୁ ମାରିବାକୁ ପଡ଼ିଥାଏ, ଏବଂ ଯଦି ଆପଣ ସମସ୍ତ ପିଲାଙ୍କୁ ମାରୁଛନ୍ତି ଗେମ୍ରେ, ତେବେ ଆପଣଙ୍କୁ ଚିକେନ୍ ଡିନର୍ ଖାଇବାକୁ ମିଳିଥାଏ। ଫ୍ରେଣ୍ଡସ୍, ଆପଣମାନେ ପ୍ରତିଦିନ ନ୍ୟୁଜ୍ରେ ଦେଖୁଥିବେ ପବ୍ଜି ଗେମ୍ ଖେଳିବା ଦ୍ୱାରା ବହୁତ ପିଲାଙ୍କର ମୃତ୍ୟୁ ମଧ୍ୟ ଘଟୁଛି, ଏବଂ ବହୁତ ପିଲା ମେଡ଼ିକାଲ ଯିବାକୁ ପଡ଼ୁଛି, ଏବଂ ବାପା ମାଆଙ୍କୁ ବହୁତ କଷ୍ଟ ମଧ୍ୟ ହେଉଛି। ସେଥିପାଇଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ମୁଁ କହିବାକୁ ଚାହୁଁଛି କି ଯଦି ଆପଣଙ୍କ ଘରେ କିଏ ପବ୍ଜି ଭଳି ମାରାତ୍ମକ ଗେମ୍ ଖେଳୁଛି, ତେବେ ଆପଣ ଆପଣଙ୍କ ପିଲାଙ୍କୁ ଗାଇଡ଼ କରନ୍ତୁ, ଏବଂ ଏହି ପବ୍ଜିର ମାୟାଜାଲରୁ ସମ୍ପୂର୍ଣ୍ଣ ରୂପେ ବାହାର କରିବାକୁ ଚେଷ୍ଟା କରନ୍ତୁ, କାରଣ ଆପଣଙ୍କର ଟିକେ ଭୁଲ ପାଇଁ ହୁଏତ ଆପଣଙ୍କ ପିଲାର ଜୀବନ ଯାଇପାରେ। ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ ତେବେ ଭିଡ଼ିଓଟି ନିଶ୍ଚିନ୍ତ ସେୟାର କରନ୍ତୁ, କାରଣ ଆପଣଙ୍କର ଗୋଟିଏ ସେୟାର ଦ୍ୱାରା ଅନ୍ୟ କାହାର ଜୀବନ ମଧ୍ୟ ବଞ୍ଚାଇପାରେ। ଏବଂ ଆପଣଙ୍କର ଏ ଗେମ୍ ଉପରେ ଯଦି କିଛି ମତାମତ ଅଛି, ତେବେ ଦୟାକରି ଆପଣଙ୍କର ମତାମତ ଆମର ଏହି କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚିନ୍ତ ଜଣାନ୍ତୁ। ଥ୍ୟାଙ୍କ ୟୁ।